ତା ଭିତରୁ ଡଙ୍କି ଗୋଟେ କାଢ ଡଙ୍କିଟେ ଥିବ ହେଇଠି ସେଇଠି ଅଛି ଧୂପକାଠି ଆଇଛି ନା ନାଇଁ ଦେଖ ନା ଲଗାଅ ଧୂପକାଠି ତମର ଏଇଠି ପାଇଁ ଆଇଥିବ ପୂଜା ପାଇଁ ସେଇଟା ସବୁ ଆଉ ପ୍ରଭୁ ଅଲଗା ଗୋଟେ ଧୂପକାଠି ଆଣି ରୋଷେଇଟା ପୁରା ଯାଇ ଯାଇ ହବାର ଅଛି ପ୍ରଭୁଙ୍କର ଇଚ୍ଛା ଆଉ ଆପଣ କେତେ ଦିନ ହେଲା ରୋଷେଇ କରୁଛନ୍ତି ଚାଲିଲି ମୋ କାମ ସରିଲା ଯାହା କ'ଣ ଦରକାର ପଡ଼ିଲେ ଫୋନ୍ କରିବ ତାଙ୍କର ପୁଅ ଝିଅ କେତେ ରହେ ନା ଏଇଟା ଯୋଉ ଛୋଟଟା ଆଉ ଏବେ ଉଣା ଅଛି ଏବେ ଉଣା ଅଛି ହାତରେ ଖାଉଛି କଥା କହିପାରୁନି ପୁଅ ଦିଟା ଝିଅ କେତେଟା ଦିଟା ପୁଅ ତମର ଏତିଆ ଘର କେବେ ନା ଏତିକି ଘର ତ ଆଉ ଖଳାରେ ଅଛି ନା ତ